କାଳିଆ ଠାକୁରଙ୍କ ପଇତା ଲାଗି କ'ଣ ଏହି ପଇତା ଲାଗି ନୀତି? କ'ଣ ପାଇଁ ବର୍ଷରେ ଏକାଧିକ ବାର କାଳିଆ ହୁଅନ୍ତି ପଇତା ଲାଗି? କାଳିଆ ଠାକୁର ଆମର ସଜବାଜ ପ୍ରିୟ ଦିଅ, ନିଦାଗରେ ତାଙ୍କ ଦେହକୁ ଖରା ବାନ୍ଧେ, ପ୍ରଚଣ୍ଡ ଶୀତରେ ତାଙ୍କ ଅଙ୍ଗକୁ ଶୀତ କାମୁଡ଼ି ଗୁଡ଼ାଏ। ମଣିଷ ପରି ସମସ୍ତ କର୍ମ ସମ୍ପାଦନ କରି ପ୍ରକୃତିକୁ ଉପଭୋଗ କରନ୍ତି ସିଏ। ସେହି କ୍ରମରେ ଗୋଟିଏ ଋତୁକାଳୀନ ନୀତି ହେଉଛି ପଇତା ଲାଗି। ଶ୍ରୀବିଗ୍ରହମାନେ ଦାରୁ ବା କାଷ୍ଠରେ ନିର୍ମିତ ହୋଇଛନ୍ତି, ଯାହାଙ୍କର ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବାର ଉତ୍ତରଦାୟିତ୍ୱ ଦୈତାପତି ସେବକମାନଙ୍କର। ଏଣୁ ଏହି ଦୈତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁଦୃଢ଼ ରଖିବା ସହ ଋତୁକାଳୀନ ପ୍ରଭାବରୁ ସୁରକ୍ଷିତ ରଖିବାକୁ ପଇତା ଲାଗି ନୀତିଟି କରିଥାନ୍ତି। ମଧ୍ୟାହ୍ନ ଧୂପ ଉତାରୁ ଦ୍ୱିତୀୟ ଭୋଗମଣ୍ଡପ ବଢ଼ିଥାଏ। ପାଳିଆ ପୁଷ୍ପାଳକମାନେ ଶ୍ରୀଅଙ୍ଗରୁ ମାଳ ଓ ବସ୍ତ୍ର ମୈଲମ କରନ୍ତି। ତାପରେ ଶ୍ରୀଜଗନ୍ନାଥଙ୍କ ବାଡ଼ର ଦୁଇ ଠାକୁରାଣୀ ଶ୍ରୀଦେବୀ ଓ ଭୂଦେବୀ ଶ୍ରୀଅଙ୍ଗରୁ ବିଚ୍ୟୁତ ହୁଅନ୍ତି। ଉଭୟ ମା ଠାକୁରାଣୀଙ୍କୁ ମହାଜନ ସେବକ ଖଟ ସେଜକରେ ବିଜେ କରାନ୍ତି। ପରେ ଦୈତାପତି ଗର୍ଭଗୃହକୁ ପ୍ରବେଶ କରି ପଇତା ଲାଗି ନୀତି ସମ୍ପନ୍ନ କରନ୍ତି। ବାସୁଙ୍ଗା ପାଟକୁ ବଳି କାଣି ଆଙ୍ଗୁଠି ମୋଟାର ସୂତା ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଶ୍ରୀବିଗ୍ରହଙ୍କ ମୁଖ ତଳକୁ ଓ ପେଟ ଉପରକୁ ଆବୃତ କରି ରଖାଯାଏ। ଏହାକୁ ଛକି ପକାଇଲା ଭଳି ଶ୍ରୀଅଙ୍ଗ ଓ ଶ୍ରୀଭୁଜକୁ ବାନ୍ଧିବା ଢଙ୍ଗରେ ଭିଡ଼ାଯାଏ, ଯାହାକୁ ଶ୍ରୀମନ୍ଦିର ପାରମ୍ପରିକ ଭାଷାରେ ପଇତା ଲାଗି କୁହନ୍ତି। ଶ୍ରୀଅଙ୍ଗରେ ଚନ୍ଦନ ଧାରଣ କରିଥାଏ ଏହି ପଇତା ଲାଗି ଅଂଶ। ଆଗକୁ ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ପବିତ୍ର ସର୍ବାଙ୍ଗ ଚନ୍ଦନ ଲାଗି ଯାତ୍ରା। ଏଣୁ ପଇତା ଲାଗି କରିବା ପରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ନୀତି ଶୃଙ୍ଖଳିତ ଭାବେ ହୋଇଥାଏ। ଘୋଡ଼ ଲାଗି ପୂର୍ବରୁ ମଧ୍ୟ ଏହିପରି ପଇତା ଲାଗି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ। ସର୍ବସାଧାରଣ ଲୋକେ ଏହାକୁ ଦେଖିବାକୁ ମନା। ପଇତା ଲାଗି ନୀତି ବଢ଼ିଲା ପରେ ଠାକୁରମାନଙ୍କ ମହାସ୍ନାନ କରାଯାଇ ଭୂଦେବୀ ଓ ଶ୍ରୀଦେବୀ ଶ୍ରୀଅଙ୍ଗ ଲାଗି ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।